ହାଏ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁଁ କମେଡ଼ିକୁ। ମାମୁଁ ଆଜି କରିବ କମେଡ଼ି। କମେଡ଼ି ଭିତରେ ଆଣିବ ତଟକା। ଖାଇ ଚାଲିକି ଆପଣ ଫଟକା। ଆଜି ହେଲା କମେଡ଼ିର ଚାରୁହାସ୍ୟମୟ କାରୁକାର୍ଯ୍ୟମୟ କମେଡ଼ି କମେଡ଼ି କ'ଣ ହେବ? ସମ୍ପର୍କଟା ଆକ୍ଚୁଆଲି ବଢ଼େ ନା କମେ? ମୋତେ ତ ଲାଗେ ସମ୍ପର୍କଟା ଆକ୍ଚୁଆଲି ବୟସ କମିଥିଲେ ସମ୍ପର୍କ ବଢ଼ିଯାଏ। ଛୋଟବେଳେ କୁନି କୁନି ଛୁଆଙ୍କ ସହିତ ପୁରା ମେଳରେ ଥିବ, ଧୀରେ ଧୀରେ ବଢ଼ିବ। ଗୋଟେ, ତିନିଟା, ଚାରିଟା, ପାଞ୍ଚଟା, 10ଟା, 10th କ୍ଲାସ୍ 2ଟା, +2 ଗୋଟେ, +3 ଟୋଟାଲ୍ 0 ହେଇଯିବ। ଏମିତି ହେଇ ହେଇ ସମ୍ପର୍କଟା କମି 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 ଯାଏ। ଏବେ ବର୍ତ୍ତମାନକୁ ଏକା ପଡ଼ିଯିବାର ସମ୍ଭାବନା ଅଛି। ତ ବୟସ ବଢ଼ିଲେ ସମ୍ପର୍କ କମେ, ଫ୍ୟାମିଲି ବଢ଼େ। ଏଇଟା ବୁଝିଲେ? ତ ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆମେ ଯେତେବେଳେ ଯାଉଛୁ ସମ୍ପର୍କଟା ବଢ଼ିବା ପାଇଁ, ସେତେବେଳେ ଏବେ ଗଣେଶ ବାବା ଯେଉଁ ପୂଜା ଆସିଲା, କାଲି ଯେଉଁ ଗଣେଶ ପୂଜା ଗଲା, ମୁଁ ଗଣେଶ ବାବାଙ୍କୁ ଗଲି, ମୁଁ କହିଲି ଭଗବାନ ଆପଣଙ୍କୁ ନଡ଼ ଦେଉଛି, ଆଉ ମୋ ସହିତ ଆପଣ ସମ୍ପର୍କ ରଖନ୍ତୁ, ଆଉ ଆପଣ ସମ୍ପର୍କ ରଖନ୍ତୁ ମାନେ ସମ୍ପର୍କ ରଖନ୍ତୁ, ଆଉ ଆପଣ କୁଆଡ଼େ ଯିବେନି। କହିଲେ ହାଇ, ଯଦି ମୁଁ ଏଇଠି ରହିବି ଟୋଟାଲ୍ କୁଟୁମ୍ବ ଧରିକି ରହିଲା ବେଳକୁ ମୁଁ ସାଂସାରିକ ଜଞ୍ଜାଳରେ ଫସିଯିବି, ତୁ ମୋତେ ଲଡ଼ୁ ଦେଇ ଫସୁଛୁ, 3 ଦିନ ପରେ ମୁଁ ବିଦାୟ ହେଉଛି। ମୁଁ ହେଲି ଏ ଦୁନିଆର ଅତିଥି। ଭଗବାନ ସେଇଥିପାଇଁ ଆମର ଏ ଯେଉଁ ମଣିଷମାନଙ୍କର ସନ୍ତୁଳନ ରକ୍ଷା କରିବା ପାଇଁ ଏସବୁ ପୂଜାବିଧି ଗୋଟେ ଗୋଟେ ବାହାର କରୁଛନ୍ତି। କେତେବେଳେ ମା ଦୁର୍ଗା ଆସିବେ, କେତେବେଳେ ଗଣେଶ ଆସିବେ, କେତେବେଳେ ମା ଲକ୍ଷ୍ମୀ ଆସିବେ, କେତେବେଳେ କୁମ୍ଭକର୍ଣ୍ଣ ଆସିବେ, କେତେବେଳେ ରାମ ଆସିବେ, କେତେବେଳେ ଶ୍ରୀକୃଷ୍ଣ ଆସିବେ, ଜନ୍ମାଷ୍ଟମୀ ଆସିବ। ତ ଆମକୁ ବନ୍ଧନରେ ବାନ୍ଧିକି ରଖିବା ପାଇଁ, ପବିତ୍ର ଯୋଗାଯୋଗ କରିବା ପାଇଁ ସେମାନେ ଆମ ପାଖକୁ ଆସନ୍ତି। ତ ଭଗବାନ ହିଁ ଆମ ଦେହରେ ଅଛନ୍ତି, ତେଣୁ ଆମେ ଭଲ କାମ କରିବା ଦରକାର। ତେଣୁ ସମ୍ପର୍କଟା କମି କମିଯାଏ। ମେଡ଼ିକାଲରେ ଗୋଟେ ପେସେଣ୍ଟ ପଡ଼ିଥିବ, ଆଉ ଗୋଟେ ପେସେଣ୍ଟ ତାର ରିଲେଟିଭ୍କୁ ଡାକୁଥିବ, ରିଲେଟିଭ୍ କହିବ ନା ନା ଏବେ କିଛି ଦରକାର ନାହିଁ, ମୋତେ ସେଠିକି ଯିବା। ଗଲେ ପୁଣି କାଳେ ପଇସା ଖର୍ଚ୍ଚ ହେବ, ଇଏ ଖର୍ଚ୍ଚ ହେବ, ସିଏ ଖର୍ଚ୍ଚ ହେବ, ଏମିତି କହି କହି ସମ୍ପର୍କଟା ପୁଣି ସେଠି ଏଣ୍ଡ ହୁଏ। ପେସେଣ୍ଟ ରାଗିଥିବ, ହଉ ମୁଁ ପଡ଼ିଛି, ପେସେଣ୍ଟ ମାନେ ସେଠି ପଡ଼ିଥିବ, ଏତେ ଡେଞ୍ଜରିୟସ୍ ସିଚୁଏସନ୍ରେ ପଡ଼ିଥିବ, ହଉ ଠିକ୍ ଅଛି ଆସିଲାନି ତ, ମୁଁ ଖାଲି ଭଲ ହେଇଯାଏ ତାକୁ ବାସି ବାଳରେ ପଚାରିବିନି। ମାନେ ପେସେଣ୍ଟ ବି ସେଇ ଜାଗାରେ ରହିକି କହିବି ଯେ ଆମେ ପଚାରିବୁନି। ପେସେଣ୍ଟ ମହାଶୟ ବି ଠିକ୍ ଅଛନ୍ତି, କାହିଁକିନା ଭାଇ ସମ୍ପର୍କ ଯଦି ତୁମେ ପଇସା ବି କାଟିଦେବ, ଜଣକୁ ବଞ୍ଚାଇବା ପାଇଁ ଟ୍ରାଏ କରିବନି, ସେତେବେଳେ ଆଉ ଜଣେ ତ ରାଗିବାଟା ନିହାତି ସ୍ୱାଭାବିକ, ଅଭିମାନ ବି କରିବ। ତ ସମ୍ପର୍କ ସେଇଠି ଗୋଟେ କଟିଲା। ଆଉ ଗୋଟେ ଜିନିଷ, ସମ୍ପର୍କରେ ଗୋଟେ ପରମାନେଣ୍ଟ ଜିନିଷ ଅଛି, ଡାକ। ଡାକ ଉପରେ ଦେଖ, ସମୟ ତୁମେ ଯାହାକୁ ଚିହ୍ନିନ ବି ଡାକିପାରିବ, ଯାହାକୁ ଚିହ୍ନିନ ଅଙ୍କଲ୍ ଡାକିପାରିବ, ଆଣ୍ଟି ଡାକିପାରିବ, ପୁଣି ଯଦି ବୟସ୍କ ବଡ଼ ହେଇଥିବ ସାର୍ ଡାକିପାରିବ, ପୁଣି ଯଦି ବୟସରେ ବଡ଼ ରେସପେକ୍ଟବୁଲ୍ ହେଇଥିବ ଦାଦା ଡାକିପାରିବ, ଦାଦି ଡାକିପାରିବ। ତ ଏମିତି ଡାକିପାରିବ। ଯଦି ୟଙ୍ଗ ମ୍ୟାକ୍ସମାନଙ୍କୁ ଡାକିବାର ଅଛି, ତାର ଲେବୁଲ୍ କାମ ଅନୁସାରେ ତୁମେ ସମ୍ପର୍କଟି ଯୋଡ଼ିପାରିବ। ବଟ୍ ତୁମେ ରିଏଲିଟିରେ ଏମିତି ପିଚିଙ୍କିନା ସମ୍ପର୍କ ଯୋଡ଼ି ପାରିବନି। ତୁମେ ଯୋଡ଼ିବ କେବଳ ସ୍ୱାର୍ଥପର, ସ୍ୱାର୍ଥ ନେସି ନିଜ କାମ ପାଇଁ ସମ୍ପର୍କ ତିଆରି କରିବ। ୟେସ୍, ଆଇ ଟୋଲ୍ଡ ଇଟ୍। କାମ ପାଇଁ ହିଁ ମଣିଷ ସମ୍ପର୍କ ଯୋଡ଼ନ୍ତି। ଆଉ ଗୋଟେ ସମ୍ପର୍କ ଅଛି, ଯେଉଁ ସମ୍ପର୍କରେ ଆପଣ ଟୋଟାଲି ସବୁ ସମ୍ପର୍କକୁ ଛିନ୍ନ ବର୍ଣ୍ଣ କରି ଟୋଟାଲ ସମ୍ପର୍କୀୟମାନଙ୍କୁ ଭୁଲିଯିବେ। ସେଇ ସମ୍ପର୍କ ହେଉଛି ପ୍ରେମ। ଆଉ ସେଇ ସମ୍ପର୍କ କିଛି ଦୁନିଆରେ ଲାଗେନି। ନା ବାପା, ନା ମା, ନା ଭାଇ, ବନ୍ଧୁ, କୁଟୁମ୍ବ, ସାର୍, ଦାଦା, ଖୁଡ଼ି, ଆଣ୍ଟି, ମାଇଁ, ମାମି, କେହି ଦେଖାଯାଆନ୍ତିନି। ଖାଲି ଦେଖାଯାଏ ପ୍ରେମ, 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 ପ୍ରେମ। ତ ସମ୍ପର୍କଟି ଏଇଭଳି ହେଇଥାଏ। ସେ ପ୍ରେମରେ ଯେତେବେଳେ ଧୋକା ପାଅ, ସବୁ ସରାଉଣ୍ଡିଂର ଯେତେ ସବୁ ମେମୋରି ଅଛି ସବୁ ପଳେଇ ଆସିବ ତମ ପାଖକୁ। କାହିଁକି ଧୋକା ହେଲା। ତ ଗୋଟେ ସମ୍ପର୍କ ପାଇଁ ସମ୍ପର୍କ ଭାଙ୍ଗିଯାଏ, ଗୋଟେ ସମ୍ପର୍କ ପାଇଁ ସମ୍ପର୍କ ବହୁତ ରହେ। ତ ଦ୍ୟାଟ୍ସ ଇଟ୍। ତ ଜୀବନଟା ଏମିତି ଗୋଟେ ହୃଦୟ ସ୍ୱସେ ଚାଲେ ଟାଙ୍ଗ ଟାଙ୍ଗ ଟାଙ୍ଗ, ଗୋଟେ ଗପ ଥିଲା, ଗୋଟେ ଡାଇଲଗ୍। କାଲି ରାତି ସାରା ମୁଁ ଖାଲି କାନ୍ଦିଲି। ଏମିତି ଅନେକ କଥା ଅଛି ସମ୍ପର୍କକୁ ନେଇ। ମୁଁ ଆପଣଙ୍କୁ ଆଉଥରେ ବହୁତ ମାନେ ବଡ଼ ବଡ଼ ଜିନିଷରେ ଆହୁରି ଗୋଟେ ଗୋଟେ କହିବି। ମୋର ଗୋଟେ ଷ୍ଟାଣ୍ଡ ଶୋ କହିବି ଆପଣଙ୍କୁ ବହୁତ କିଛି ସମ୍ପର୍କ ମାନେ ମୁଁ ଏବେ ଜଷ୍ଟ କ'ଣ କଲି, ମୁଁ ରିସେଣ୍ଟଲି ବା ରାଗିଗଲି ମୋ ଦିଦି ଆଉ ଇଏ ମାଇଁ ମାମୁଙ୍କ ଉପରେ। ଆରେ ଆମର ମୋ ଦିଦିଙ୍କ ପୁଅଟା ଆସିଥିଲା ଭୁବନେଶ୍ୱର, କ'ଣ ହେଲା ସିଏ ଆଡ଼ମିସନ୍ ହେବ, ମୁଁ ତାକୁ ଆଡ଼ମିସନ୍ କଲି। ସିଏ କହିଲା ମାମୁଁ ମୁଁ ତମ ପାଖରେ ରହିବିନି। ଇଏ ବୋକା ଚୋଟା କହିଲା ମୋ ପାଖରେ ରହିବନି। ମୁଁ କହିଲି ହଉ ଯା ପଳା, ଇଗୋ ଷ୍ଟିକ୍ ମୋର ବି ହେଇଗଲା। ମୁଁ କହିଲି ଯା ପଳା, ଗାଡ଼ିରେ ବସେଇଦେଲି, ସିଏ ପଳେଇଲା। ଘରେ ଫୋନ୍ ଘନ ଘନ ମାମୁଁଟା ହେଇକି ଭଣଜାକୁ ରଖିପାରିଲୁନୁ, ଇଏ କରିପାରିଲୁନୁ, ସେ କରିପାରିଲୁନୁ, ମୁଁ କ'ଣଟା କରିବି? ଆରେ ସିଏ ଯଦି ରହିବାକୁ ଚାହୁଁନି, ମୁଁ ତାକୁ କ'ଣ ରଖିପାରିବି? ମୁଁ ହଉ ଠିକ୍ ଅଛି। ଦେଖିଲା ବେଳକୁ ରାତି 10:30 ହେଇଗଲା, ବସ୍ ଯାଇ ପହଞ୍ଚିନି, କିଛି ବି ପହଞ୍ଚିନି। ତାପରେ କ'ଣ ହେଲା ଭାଇ, ମୁଁ ଫୋନ୍ଟି କଲି, ଆରେ ମାମୁଁଙ୍କ ପୁଅକୁ କଲି,
ମାଇଁ ଉଠେଇଲେ ମାଇଁ କହୁଛନ୍ତି ଆରେ ସୀମା ସେ ଗଲେ କେମିତି ଆଣିବ କ'ଣ ଆଣିବ ଏମିତି ଆଣିବ ସେମିତି ଆଣିବ ବ୍ରହ୍ମପୁର ପଳେଇଛି ଇଏ କରିଛି। ସେଇଦିନ ମୁଁ ରାଗିକି କହିଲି ମାଇଁ ମୋ ଭଣଜାକୁ ଯଦି ସେଫ୍ଟିରେ ଆସିଯାଉ ତାପରେ ମୁଁ ତମ ପଚାରେ। ମୁଁ ସେଠି ରାଗିକି ଉତ୍ତପ୍ତ ହେଇକି ସମ୍ପର୍କ ଛିନ୍ନ କରିଦେଲି। ତ ସମ୍ପର୍କ ମୁଁ ବି ଛିନ୍ନ କରିପାରେ, ତ ଏମିତି ଗୋଟେ ଗୋଟେ ଛିନ୍ନ କରନ୍ତୁନି। କିନ୍ତୁ ସେଇଦିନ କ'ଣ ଜଣାପଡ଼ିଲା ଜାଣିଛନ୍ତି, ମୋ ଭାଇନାକୁ ସାଇକେଲ ଆସେନି କିନ୍ତୁ ସିଏ ଆସିକି 9:30ଟାରୁ ଆସିକି ସାଇକେଲ ଧରିକି କୋଦଳାରେ ଚୁକୁଛନ୍ତି। ଭାଇ ଦେଖ, ନିଜ ଲୋକ ବାପା ପୁଅ ଭାଇ ଆସିକି ସାଇକେଲ ଚଲେଇ ଆସେନି କିନ୍ତୁ ଗଡ଼େଇ ଗଡ଼େଇ ସାଇକେଲ ଟିକେ ନେଇକି ଆସିକି ଜଗିଛନ୍ତି, ପୁଅକୁ ନେଇକି ଗଲେ, ପୁଅ ଚଲେଇଲା ବାପା ବସିଲେ ରାତି। ତ ସମ୍ପର୍କ ଯୋଡ଼ି ହୁଏ, ସମ୍ପର୍କ ଗଢ଼ି ହୁଏ। ତ ନିଜ ସମ୍ପର୍କଟା ସବୁବେଳେ ସମ୍ପର୍କ ହିଁ ହେଇଥାଏ। ଆହୁରି ବେଳେବେଳେ ଏମିତି ଜିନିଷ ଲାଇଫ୍ରେ ଆସିଯାଏ ଯେ ସମ୍ପର୍କ ମଝିରେ ଏମିତି ସମ୍ପର୍କ ଆସିଯାଆନ୍ତି ଯେଉଁ ସମ୍ପର୍କ ଲାଇଫ୍ରେ ବହୁତ ମାଇନା କରିଦିଅନ୍ତି। ଯେମିତିକି ମୋ ପାଖରେ ବହୁତ ସମ୍ପର୍କ ଅଛନ୍ତି, ବଟ୍ ଏବେ ନୁହଁ, ଏବେ ଜଷ୍ଟ ମୁଁ ଆପଣଙ୍କୁ ଟକିଂ କରୁଛି। ସେତେବେଳେ ଖାଲି ଢେଙ୍କିରି କରିବେ, ଢେଙ୍କିରି। ସମ୍ପର୍କର ମାନେ ରାଗିଯିବା। दिल से बोलो, रिलेशनशिप इज द बेटर दैन गुड रिलेशनशिप। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଗୋଟେ ଭଲ ପ୍ରମିସ୍ କରିଦେବେ ଗୋଟେ ଲୋକକୁ, ସେଇଟାରୁ ତାପରେ ଆପଣ ମୁକୁଟ ଯିବେ, ତାଠୁ ରିଜେକ୍ସନ୍ ଆଉ କିଛି ନାହିଁ। ସମ୍ପର୍କ ବେଳେବେଳେ ସାଇଲେଣ୍ଟ ଯିବ।